ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ଦେଖେଇବି କିପରି କମ୍ ସାମଗ୍ରୀରେ ଆଉ କମ୍ ସମୟରେ କିପରି ସିମ୍ପଲ୍ ଷ୍ଟାଇଲରେ ଆଳୁ ଭଜା ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖେଇବି। ଏଠାରେ ମୁଁ ଗୋଟିଏ କଡ଼େଇ ନେଇଯାଇଛି ଆଉ କଡ଼େଇ ଗରମ ହୋଇଗଲା ପରେ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ ସୋରିଷକୁ ଦେଇଦେଲି ଆଉ ସୋରିଷ ଭଲ ଭାବରେ ଏଠାରେ ଫୁଟି ଆସିଲେ ସେଥିରେ ହାଫ୍ ଚାମଚ ଜିରାକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଏଠାରେ ମୁଁ ଜିରାକୁ ମଧ୍ୟ ଦେଇଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି ଆଉ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଏଠାରେ ଆମର ଭଲ ଭାବରେ ପିଆଜ ଭାଜି ହୋଇଯାଇଛି। କାଟି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ ଗୋଳେଇ ନେଇଛି, ଭଲ ଭାବରେ ମିଶାଇ ନେଉଛି। ଏଇଭଳି ଭାବରେ ମିଶାଇ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଖରାଦିନ ପଖାଳ ଭାତକୁ ଆଳୁ ଭଜା ଭାରି ଟେଷ୍ଟ ଲାଗେ। ଏଇଭଳି ଭାବରେ ଆଳୁ ଭଜା ପ୍ରସ୍ତୁତ କରନ୍ତୁ ଆଉ ପଖାଳ ସହିତ ଖାଆନ୍ତୁ। ଏଠାରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ସେ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଭଲ ଭାବରେ ଆମର ଆଳୁ ତକ ମିଶି ଯାଇଛି ଆଉ ଭଲ ଭାବରେ ମଧ୍ୟ ଭାଜି ହୋଇଯାଇଛି। ଦେଖିପାରୁଥିବେ କିପରି ଆଳୁ ଭଜା ପ୍ରସ୍ତୁତ ହୋଇସାରିଛି ଆମର। ବହୁତ ବଢ଼ିଆ ହେଇଛି ନା ଆଳୁ ଭଜା? ଏଇଭଳି ଭାବରେ ତିଆରି କରନ୍ତୁ ଆଉ ପଖାଳ ସହିତ ଖାଆନ୍ତୁ। ମୋ ଭିଡ଼ିଓ କିପରି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।